ଏଇଠି ଅତୀତରେ ବିଜୁ ପଟ୍ଟନାୟକ 1992 ଏକ ଜାତୀୟ ସ୍ତର ପାଇକ ସମାରୋହ କରିଥିଲେ। ଏଇ ଦୁର୍ଗ ଯଦି ନଥାନ୍ତା ତାହେଲେ ହୁଏତ ଜଗନ୍ନାଥ ମନ୍ଦିରର ଅବସ୍ଥିତି ପ୍ରାୟତଃ ନଥାନ୍ତା, କାରଣ ଖୋର୍ଦ୍ଧା ରାଜାମାନେ ବହୁ ବର୍ଷ ଧରି ଦୀର୍ଘ ଦିନ ଧରି ସେମାନେ ମୋଗଲମାନଙ୍କ ସହିତ ଆଫଗାନମାନଙ୍କ ସହିତ ଯେଭଳି ସଂଘର୍ଷରତ ଥିଲେ ତାହା ଭାରତ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଶେଷ ନିଶ୍ୱାସ ଗଣୁଛି ଖୋର୍ଦ୍ଧାର ଶେଷ ସ୍ୱାଧୀନ ଦୁର୍ଗ। ଅନାବନା ଗଛରେ ଲୁଚିଗଲାଣି ରାଜଉଆସ, ଗୁମୁରି କାନ୍ଦୁଛି ରାଣୀ ପୋଖରୀ, ପାଇକ ଗଡ଼ରେ ପଡ଼ୁନି ପର୍ଯ୍ୟଟକଙ୍କ ପାଦ। ଅତୀତ ଗୌରବର ମୁକସାକ୍ଷୀ ଆଜି ପାଲଟିଛି ଭଗ୍ନସ୍ତୂପ। ବୀର ପାଇକଙ୍କ ବୀରତ୍ୱ ଗାଥା ବହନ କରୁଥିବା ଖୋର୍ଦ୍ଧାର ପାଇକଗଡ଼ ଏବେ ଅବହେଳିତ। ଅନାବନା ଗଛଲତାର ଆଢ଼ୁଆଳରେ ଲୁଚି ଯାଇଛି ଓଡ଼ିଶାର ଗୌରବମୟ ଐତିହାସିକ ସ୍ୱାକ୍ଷର। 1978 ଏହି ଦୁର୍ଗକୁ ନିଜ ହାତକୁ ନେଇଥିଲା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ। ଏହାର ଉନ୍ନତି ପାଇଁ ବିଭିନ୍ନ ପର୍ଯ୍ୟାୟରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କିନ୍ତୁ ରାଜ୍ୟ ସରକାରଙ୍କ ଉଦାସୀନ ମନୋଭାବ, ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ଏବଂ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ଏହି ଦୁର୍ଗ ଏବେ ପାଲଟିଛି ଭୂତକୋଠି। 2015 ଦୁର୍ଗର ସୌନ୍ଦର୍ଯ୍ୟକରଣ ପାଇଁ ପର୍ଯ୍ୟଟନ ବିଭାଗ ମଞ୍ଜୁର କରିଥିଲା 2,75,00,000 ଟଙ୍କା। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପୂର୍ବରୁ ଏହି କାମ ଆରମ୍ଭ ହୋଇଥିଲା। 9 ପର୍ଯ୍ୟାୟରେ ବିଲ୍ କରି ଟଙ୍କା ମଧ୍ୟ ନେଇଛନ୍ତି ଠିକାଦାର, କିନ୍ତୁ ଏବେ ବି ବିଦ୍ୟୁତ୍, ପାନୀୟ ଜଳ ଏବଂ ଶୌଚାଳୟ ବ୍ୟବସ୍ଥା ହୋଇନାହିଁ। 1978 ଖୋର୍ଦ୍ଧା ଦୁର୍ଗକୁ ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଲା ଏବଂ ବିଭିନ୍ନ ପର୍ଯ୍ୟାୟ କ୍ରମେ ବିଭିନ୍ନ ସମୟରେ ଏହାର ଅର୍ଥ ଏଠି ସବୁ ବିନିଯୋଗ କରାଯାଇଛି, କିନ୍ତୁ ଯାହା କରାଯିବା କଥା ତାହା ଏପର୍ଯ୍ୟନ୍ତ କରାଯାଇପାରିନାହିଁ। ଗୋଟିଏ କଥା ହେଲା, ଆମେ ସମସ୍ତେ ଜାଣେ ଏ ଯୁଗର କଣ୍ଟ୍ରାକ୍ଟର କ'ଣ କରନ୍ତି ଏବଂ ସରକାର କ'ଣ କରନ୍ତି, ଏବଂ ଆମେ ସେସବୁ ଜାଣି ସେଗୁଡ଼ା କହିଲେ ଏଇଟା ଦୁଃଖଦାୟକ କଥା। ଇଏ ଗୋଟେ ଜାତୀୟ ଅନୁଷ୍ଠାନ, ରାଜ୍ୟସ୍ତରୀୟ ଅନୁଷ୍ଠାନ ଏବଂ ଖୋର୍ଦ୍ଧା ଓଡ଼ିଶାର ସର୍ବଶ୍ରେଷ୍ଠ ଏଇଟା ହେଉଛି କେନ୍ଦ୍ର। ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯେଉଁ ଘର ଦ୍ୱାର ଦେଖୁଥିବେ ଦରକାର ନାହିଁ, ଦ୍ୱାର ନାହିଁ, ବଣ ଜଙ୍ଗଲ ହେଇପଡ଼ି ଆଠୁ ଦୁଃଖଦାୟକ ଦୃଶ୍ୟ କ'ଣ ହେଇପାରେ। ଇଂରେଜ ଶାସନ ସମୟରେ ଶେଷ ସ୍ୱାଧୀନ ଦୁର୍ଗ ଥିଲା ଖୋର୍ଦ୍ଧାଗଡ଼, ହେଲେ ଆଜି ଓଡ଼ିଆ ପାଇକଙ୍କ ବୀରତ୍ୱର ମୁକସାକ୍ଷୀ ପ୍ରତି କାହାର ନଜର ନାହିଁ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଗଲା, ହେଲେ ବିକାଶ କାମ ଆରମ୍ଭ ହୋଇପାରିଲା ନାହିଁ। କେବଳ ପାଇକଙ୍କୁ ସମ୍ମାନ ଏବଂ ଇତିହାସକୁ ଉଜ୍ଜୀବିତ କରିବା କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର, ଯାହା ପାଇକ ବୀରଙ୍କ ପାଇଁ ଅପମାନ। ଆମେ ନବୀନ ବାବୁଙ୍କ ନିବେଦନ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଏହାର ସୁରକ୍ଷା କରନ୍ତୁ। ଅତୀତ ପାଇକ ଜାତିର ଅସ୍ମିତାକୁ ରକ୍ଷା କରିବା ପାଇଁ, ଆମର ସ୍ମୃତିକୁ ରକ୍ଷା କରିବା ପାଇଁ ଏହି ଯେଉଁ କାର୍ଯ୍ୟକ୍ରମ, ୟା ଭିତରେ ତା ଭିତରେ ଆମେ ଦେଖିଲୁ ବଣ ଜଙ୍ଗଲ ହୋଇଯାଇଛି। ଅତି କମ୍ରେ ତାକୁ ସୁରକ୍ଷା ପାଇଁ ସଫାସଫି କରି ଏଠି ଗୋଟିଏ ୱାଚର୍ ରଖିଲେ ଇଏ ଜାଗାର ସୁରକ୍ଷା ବି ହୁଅନ୍ତା। ଯାହା ପୂର୍ତ୍ତ ବିଭାଗରୁ ମୁଁ ବୁଝୁଥିଲି, ସେ 2,85,00,000 ଟଙ୍କାର ୟୁସେଜ୍ ଆଇଛି ହେରି। ଯଦି ସରକାର ସଂସ୍କୃତି ବିଭାଗ ରାଜ୍ୟ ସରକାରଙ୍କର ଏହାର ଉନ୍ନତି ପାଇଁ ଯଦି କାମ କରିବାର ଥିଲା, ଏ ରାଜକୋଷରୁ ଯଦି ପଇସା ଖର୍ଚ୍ଚ ହୋଇଛି, ତାହେଲେ ଏମିତି ଅଧା ପନ୍ତିରିଆ ହେଇକି କାହିଁକି ପଡ଼ିଛି? ଏତେ ପଇସା ଖର୍ଚ୍ଚ ହେଲା, ତାପରେ ଏହାକୁ କାହିଁକି ପୂର୍ଣ୍ଣାଙ୍ଗ ହେଲାନି? କ'ଣ ଏହା ଭିତରେ ରାଜନୀତି ରହିଛି? ତା ଏକ ମାନେ ଆମ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବର୍ତ୍ତମାନ ଖୋର୍ଦ୍ଧାବାସୀମାନଙ୍କ ଭିତରେ। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କିନ୍ତୁ ଏ ଜାତିର ଅସ୍ମିତା ଆଜି ନିଜର ପରିଚୟ ଖୋଜିବାକୁ ଚେଷ୍ଟା କରୁଛି। କାରଣ 200 ବର୍ଷର ଯେଉଁ ପୂର୍ତ୍ତି ଉତ୍ସବ ପାଇକମାନଙ୍କର ତାହା ପାଳନ କରାଯାଇଥିଲା, ଆର ଉଦ୍ଯାପନୀ ଉତ୍ସବ ଏଠାରେ କରାଯାଇଥିଲା, କିନ୍ତୁ ରାଜ୍ୟ ସରକାରଙ୍କର ଉଦାସୀନତା ମନୋଭାବ ଯୋଗୁଁ ଆଜି ନିଜର ପରିଚୟ ଖୋଜୁଛି ଏଇ ଗଡ଼ ଖୋର୍ଦ୍ଧା, ଏଇ ପାଇକଗଡ଼। ତେବେ ଅପେକ୍ଷା ରହିବ କୁମ୍ଭକର୍ଣ୍ଣରେ ଥିବା ରାଜ୍ୟ ସରକାର କେବେ ଏ ଦିଗରେ ଦୃଷ୍ଟି ଦେବେ, ଏ ପାଇକ ଜାତିର ଅସୁବିଧାକୁ ପୁନରୁଦ୍ଧାର କରିବା ପାଇଁ ପଦକ୍ଷେପ ନେବେ, ତାକୁ ହିଁ ଅପେକ୍ଷା ରହିବ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଡ଼ୁଙ୍କ ସହ ସଂଗ୍ରାମ ମହତାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।